ଜୟ ଜଗନ୍ନାଥ। Welcome to my channel Daily Life by Sabita. Kartik ମାସ ସାରା ଓଉ ଖଟା ସମସ୍ତଙ୍କ ଘରେ ବନାଯାଏ। ମୁଁ ଓଉ ଆଉ ଆପେଲ ମିଶାଇ ଖଟା ପ୍ରସ୍ତୁତ କରିଛି। ଓଉ କାଟିବା ପ୍ରାୟ ଓଡ଼ିଆମାନେ ଜାଣିଥାନ୍ତି। ସ୍କ୍ରିନରେ ଦେଖିଲା ପରି ଓଉ କାଟି ନେବା। ଓଉର ପାଖୁଡ଼ା ଗୁଡ଼ିକ ବାହାର କରି ତାର ସାଇଡ୍ ଆଉ ଚୋପା ବାହାର କରିଦେବା। ଓଉ ପାଖୁଡ଼ା ଗୁଡ଼ିକ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଓଉ ଖଣ୍ଡର ଭିତର ପୋର୍ସନରେ ହାଲକା ଆବରଣ ଥାଏ, ତାକୁ ବାହାର କରିଦେବା। ଏହିପରି ଭାବେ ଓଉ ଖଣ୍ଡ ଗୁଡ଼ିକୁ କାଟି ବୋଲକୁ ଟ୍ରାନ୍ସଫର କରିନେବା। ବୋଲରେ ଥିବା ଓଉ ଖଣ୍ଡ ଗୁଡ଼ିକରେ 1 ଟି ସ୍ପୁନ୍ ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ତଳ ଉପର କରି ମିଶାଇଦେବା। 15 ମିନିଟ୍ ଓଉକୁ ମ୍ୟାରିନେଟ୍ ପାଇଁ ରଖିଦେବା। ଏହାଦ୍ୱାରା ଓଉ ସଫ୍ଟ ହେଇ ଶୀଘ୍ର ସିଝିଯାଏ। ଓଉ ଖଟାର ସ୍ୱାଦ ବଢ଼ାଇବା ପାଇଁ ମସଲା ପାଉଡର ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଇସାରିଲା ପରେ ପ୍ରଥମେ ଦୁଇଟି ଶୁଖିଲା ଲଙ୍କା ପକାଇ ତଳ ଉପର କରି ଲାଲ କରି ଭାଜି ନେବା। 1 ଟି ସ୍ପୁନ୍ ଗୋଟା ଧନିଆ, ହାଫ୍ ଟି ସ୍ପୁନ୍ ଗୋଲମରିଚ ପକାଇଦେବା। ଗୋଲମରିଚ ଆଉ ଧନିଆ ଭାଜିବାକୁ ସମୟ ଲାଗିବ। ଲାଲ କରି ଭାଜି ହେଇଗଲେ କାଟିଥିବା 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଜୁଆଣି ପକାଇଦେବା। ଫୁଟିବା ଶବ୍ଦ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ସବୁ ମସଲାକୁ ଲାଲ କରି ଭାଜିଦେବା। ଶୁଖିଲା ଲଙ୍କା, ଧନିଆ, ଗୋଲମରିଚ ସହ ସେଇ ଗରମରେ ଜିରା, ଜୁଆଣି ଭାଜି ହେଇଯିବ। ଅଳ୍ପ ଗରମ ବା ଉଷୁମ ଥିବା ଅବସ୍ଥାରେ ସବୁ ମସଲାକୁ ଦରଦରା ପାଉଡର ବନାଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେବା। 1 ଟେବୁଲ ସ୍ପୁନ୍ ତେଲ ବା ଘିଅ ପକାଇ କିଛି ଭୃଷଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ପଞ୍ଚଫୁଟଣ ପକାଇଦେବା। ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଭାଜି ହୋଇ ପଞ୍ଚଫୁଟଣ ଫୁଟିଗଲେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଓଉ ଖଣ୍ଡ ଗୁଡ଼ିକୁ ସେଥିରେ ପକାଇଦେବା। ଭଲ ଭାବେ ଭାଜିବା। ଓଉରେ ଥିବା ଯେତେ ମଏଶ୍ଚର ବା ପାଣି ଏଭାପୋରେଟ୍ ହେବା ପର୍ଯ୍ୟନ୍ତ ଲାଲ କରି ଭାଜିବା। ମୋର ଅନୁରୋଧ, ମୋ ଭିଡ଼ିଓକୁ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଦେଖନ୍ତୁ, ଓଉ ଖଣ୍ଡ ଗୁଡ଼ିକରେ କିଛି ବି ପାଣି ନାହିଁ। ସ୍ଲୋ ଫ୍ଲେମ୍ କରିଦେଇ ନହେଲେ ବର୍ତ୍ତମାନ କଡ଼େଇରେ ଲାଗି ପୋଡ଼ିଯିବ। ଓଉ ଖଣ୍ଡ ଗୁଡ଼ିକୁ ସିଝାଇବା ପାଇଁ 2 କପ୍ ଗରମ ପାଣି ପକାଇ ଘୋଡ଼ାଇ ଦେବା। ଓଉ ଖଣ୍ଡ ଗୁଡ଼ିକରେ ଯେତେ ପାଣି ବା ମଏଶ୍ଚର ଥିଲା, ସବୁ ଏଭାପୋରେଟ୍ ହେଇଗଲାଣି। ଚେକ୍ କରି ଦେଖିବା ଓଉ ଖଣ୍ଡ ଗୁଡ଼ିକ ସିଝିଛି କି ନାହିଁ। ଦେଖନ୍ତୁ, ଓଉ ଖଣ୍ଡ ଗୁଡ଼ିକ କେତେ ଭଲ ଭାବରେ ସିଝି ଯାଇଛି। ସେଇ ସ୍ଲୋ ଫ୍ଲେମ୍ରେ ରଖିବା। ଏହି ସମୟ ମଧ୍ୟରେ ଆପେଲର ଚୋପା ଛଡ଼ାଇ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିବା। ମୁଁ ଛୋଟ ଛୋଟ ଚାରିକଣିଆ ଖଣ୍ଡ କରି କାଟି ନେଇଛି। ଶୀଘ୍ର ସିଝିବା ପାଇଁ ଛୋଟ ଛୋଟ କରି କାଟିବା। ଅଲରେଡ଼ି ଆମର ଓଉ ଖଣ୍ଡ ଗୁଡ଼ିକ ସିଝି ଯାଇଛି, ଲାଲ ହୋଇ ଭାଜି ହେଇଯାଇଛି। ଆପେଲ ଖଣ୍ଡ ଗୁଡ଼ିକୁ ପକାଇବା। ହାଫ୍ ମିନିଟ୍ ସ୍ଲୋ ଫ୍ଲେମ୍ରେ ଆପେଲକୁ ଓଉ ସହ ମିଶାଇ ଭାଜିବା। ଭାଜିବା ଦ୍ୱାରା ଧୀରେ ଧୀରେ ଆପେଲରେ ଥିବା ପାଣି ରିଲିଜ୍ ହେବ। ସେଇ ଆପେଲ ପାଣିରେ ଆପେଲ ପ୍ରାୟ ଅଧା ସିଝିଯିବ। ଭଲ ଭାବରେ ଆପେଲ ମିଶାଇ ଘୋଡ଼ାଇ ଦେବା। ଦେଖନ୍ତୁ, କିଛି ସମୟ ପରେ ଘୋଡ଼ଣୀ ବାହାର କରି ଦେଖିବେ, ଆପେଲର ଭଲ୍ୟୁମ୍ କମ୍ ହେଇଯାଇଛି, ଆପେଲର ପାଣି ବାହାରୁଛି। ବର୍ତ୍ତମାନ ସେଇ ପାଣି ଗୁଡ଼ିକୁ ପୁରା ଏଭାପୋରେଟ୍ ହେବା ପର୍ଯ୍ୟନ୍ତ ଭାଜିବା। ସେଇ ଆପେଲ ପାଣିରେ ଆପେଲ ପ୍ରାୟ ସିଝିଯିବ। ପ୍ରାୟ ଆପେଲ ସିଝିଗଲାଣି, କିନ୍ତୁ ଆହୁରି ସଫ୍ଟ ହେବ। ଏଇ ସମୟରେ ଗୁଡ଼ କିମ୍ବା ଚିନି ପକାଇବା। ମୋ ପାଖରେ କିଛି ଖଜୁରୀ ଗୁଡ଼ ଥିଲା, ତାକୁ ପକାଇଲି। ପୁରା ଗୋଟେ ଓଉ ବ୍ୟବହାର କରିଛି। ଓଉ ଖଟା ବାସ୍ନା ହେଉଛି। 4 ଟେବୁଲ ସ୍ପୁନ୍ ଖାଣ୍ଡ ଖଟାରେ ପକାଇ ଘୋଡ଼ାଇ ଦେବା। ସବୁ ଗୁଡ଼ ଆଉ ଖାଣ୍ଡ ମିଶି ପାଣିରେ ପରିଣତ ହେଇଯାଇଛି। ଆପଣ ଏଥିରେ ଚିନି ବ୍ୟବହାର କରିପାରିବେ। ଏହି ମିଠା ପାଣିରେ ଓଉ ଓ ଆପେଲ ସିଝି ମିଠାକୁ ଆବଜର୍ବ କରିନେବ। ଏହାର ମିଠା ପାଣି ପ୍ରାୟ ବହଳା ହେଇଗଲାଣି। ଆପଣ ଯଦି ଏହାକୁ ଆଚାର ପରି ବ୍ୟବହାର କରିବାକୁ ଚାହାନ୍ତି, ଏହି ସମୟରେ ଗ୍ୟାସ୍ ଅଫ୍ କରିଦେବେ। ମସଲା ପାଉଡରକୁ ପକାଇ ଏହାକୁ ଷ୍ଟୋର୍ କରି ରଖିପାରିବେ। କିନ୍ତୁ ମୁଁ ଖଟା ପ୍ରସ୍ତୁତ କରିବି। ପ୍ରାୟ 3 କପ୍ ଗରମ ପାଣି ପକାଇ ଏହାକୁ ଫୁଟାଇ ଭଲ ଭାବରେ ସିଝାଇବି। ଆପେଲ ଖଣ୍ଡ ଗୁଡ଼ିକ ସଫ୍ଟ ହେଇ ଅଧା ମିଶିଲା ପରି ହେବା ପର୍ଯ୍ୟନ୍ତ ଘୋଡ଼ାଇ ସିଝାଇବା। ସ୍ଲୋ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ ସିଝାଇବା ପରେ ଲିଡ୍ ବାହାର କରି ଦେଖିଲି, ପରଫେକ୍ଟ ଖଟା କନସିଷ୍ଟେନ୍ସିର ପାଣି ଅଛି। ଆଗରୁ ଯେଉଁ ଦରଦରା ଭଜା ମସଲା ପାଉଡର ବନାଇଥିଲେ, ସେଥିରୁ 1.5 ଟେବୁଲ ସ୍ପୁନ୍ ପକାଇଦେବା। ଗ୍ୟାସ୍ ଅଫ୍ କରିଦେବା। ଆପେଲ ମିଶା ଖଟାର ସ୍ୱାଦ ବଢ଼ାଇବାକୁ ହେଲେ 1 ଟି ସ୍ପୁନ୍ ଡାଲଚିନି ପାଉଡର ପକାଇବା ନିହାତି ଜରୁରୀ। ଦେଖନ୍ତୁ, ଡାଲଚିନି ପକାଇ ମିଶାଇଲେ ଖଟାର ପାଣି କିପରି ବହଳା ହେଇଯାଇଛି। ଭଜା ମସଲା ଓ ଡାଲଚିନିର ବାସ୍ନା ମିଶି ବଢ଼ିଆ ଖଟା ବାସ୍ନା ହେଇଥାଏ। ଏହା ବହୁତ ସ୍ୱାଦିଷ୍ଟ ବନିଥାଏ। ପ୍ରସ୍ତୁତ ହେଇଗଲା ଓଉ ଆପେଲ ଖଟା। 10 ମିନିଟ୍ ରେଷ୍ଟ କରି ଖଟାକୁ ରଖିଦେବା। 10 ମିନିଟ୍ ପରେ 1 ଟି ସ୍ପୁନ୍ ଭଜା ମସଲା ପାଉଡର ପକାଇ ହବିଷନ୍ନ ଓ ଡାଲି ସହିତ ସର୍ଭ କରିବା।